ଚାଲନ୍ତୁ ଆଜି ଜାଣିବା ଜଗନ୍ନାଥ ମନ୍ଦିରର ବାନା ବିପରୀତ ଦିଗରେ କାହିଁକି। ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ସମସ୍ତ ଦେବାଦେବୀ ମନ୍ଦିର କେମିତି ତିଆରି ହେଉଛି ବୋଲି ବୁଲିବାକୁ ଆସିଥିଲେ। ଶେଷରେ ଇନ୍ଦ୍ରଦେବ ଆସି ଦେଖିଲେ ଯେ ମନ୍ଦିରର ବାନା ସ୍ୱର୍ଗକୁ ଛୁଇଁ ହେଉଛି। ଏହା ଦେଖି କାଳେ ତାଙ୍କର ଇନ୍ଦ୍ର ଆସନ ଉପରେ ପ୍ରଭାବ ପଡ଼ିବ ବୋଲି ସେ ବହୁତ ଚିନ୍ତିତ ଥିଲେ ଏବଂ ବରୁଣ ଦେବକୁ ଆହ୍ୱାନ କରିଥିଲେ। ଏବଂ ବରୁଣ ଦେବ ପ୍ରବଳ ପ୍ରବହନ କରାଇ ମନ୍ଦିରର କ୍ଷତି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମନ୍ଦିରର କିଛି କ୍ଷତି ହୋଇନଥିଲା। କିନ୍ତୁ ବାନାଟି ଅନ୍ୟ ଦିଗରେ ବୋହିବାକୁ ଲାଗିଥିଲା। ଏହା ଦେଖି ଇନ୍ଦ୍ର ବଜ୍ରର ଆଘାତ କରିବାକୁ ମନ୍ଦିର ଉପରେ ଚେଷ୍ଟା କରିଥିଲେ। ଏହା ଦେଖି ସ୍ୱୟଂ ନିଜେ ଜଗନ୍ନାଥ ଆସି ପ୍ରକଟ ହୋଇଥିଲେ ଏବଂ ସେ କହିଥିଲେ, ତ ଏହି ମନ୍ଦିରର ଅନ୍ତ ନାହିଁ, କିନ୍ତୁ ତୁମର ଇନ୍ଦ୍ରାସନ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଏହା ଶୁଣି ଇନ୍ଦ୍ର ନିଜର ଭୁଲ ବୁଝିପାରିଲେ ଏବଂ ଜଗନ୍ନାଥ ମନ୍ଦିରକୁ ପ୍ରଣାମ କରି ନିଜ ଜାଗାକୁ ଚାଲି ଯାଇଥିଲେ। ଏମାନେ ସବସ୍କ୍ରାଇବ୍ କର।